ମୁଁ ଚାହୁଁଛି ମୋତେ ଶଙ୍କର ଦରକାର। ଇଏ କ'ଣ ଦ୍ୱିତୀୟ ଟୁଙ୍ଗୁରୁ ବଳ ହେଲା ନା କ'ଣ? ସେ ଦ୍ୱିତୀୟ ଟୁଙ୍ଗୁରୁ ବଳ ଯଦି ହେଲା ମୁଁ ବି ବର୍ଷା ହେଇଗଲି। ଥାନା ଆଗରେ ଧାରଣା ଦେଇଛନ୍ତି ଜଣେ ମହିଳା, ଆଗ ଶାରୀରିକ ସମ୍ପର୍କ ପରେ ବିବାହ କରିବାର ପ୍ରଲୋଭନ ପରେ ଅନ୍ୟତ୍ର ବିବାହ, ଏହାକୁ ବିରୋଧ କରି ଜଣେ ମହିଳା ନୟାପଲ୍ଲୀ ଥାନା ଦ୍ୱାରସ୍ଥ ହୋଇଛନ୍ତି ଓ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ତେବେ ଆମ ସହ ସେ ସମ୍ପୃକ୍ତ ମହିଳା ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଘଟିଥିଲା? ଆପଣ କହୁଛନ୍ତି ମୋ ଶଙ୍କର କ'ଣ ଦରକାର, କ'ଣ ଏମିତି ଘଟିଥିଲା? ମୁଁ ଲକଡାଉନ ସମୟରେ ବାହାରିଥିଲି କାମ କରିବାକୁ, କାମ କରିଲା ମଧ୍ୟରେ ମୁଁ ଶଙ୍କର କଅଁରକୁ ଭେଟିଥିଲି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ। ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ସେ ଗୋଟେ ଜରି ଟାଣି ଠେଲା ଗାଡ଼ିରେ ଚା' ଦୋକାନ ଗୋଟେ ଦେଇଥିଲେ। ସେଠି ମୋତେ କହିଲେ ତୁମେ କୁଆଡ଼େ କାହିଁକି ଯିବ, ମୋ ଦୋକାନରେ ରୁହ, ମୁଁ ଦିନକୁ 500 ଟଙ୍କା ଲେଖା ଦେବି। କରିବା ପରେ ମୁଁ ରହିଲି, ରହିଲା ପରେ କିଛି ଦିନ ପରେ ଦୁଇ ମାସ ତିନି ମାସ ପରେ ମୋତେ ସେ 500 ଟଙ୍କା ଲେଖା ଦେଇଦେଇଥିଲେ। ତାପରେ ପଇସାଟା ମୋର ଅଟକେଇକି ରଖିଦେଲେ। ରଖିଦେବା ପରେ ମୁଁ କହିଲି ମୋ ପଇସାଟା ଦେଉନ ନା, ବେପାର ପତ୍ର ହେଉନି, ଆଜି ନହେଲେ କାଲି ନେବୁ, ଆର ମାସରେ ନେବୁ, ତାର ମାସରେ ନେବୁ ବୋଲି ମୋତେ ଘୁଞ୍ଚେଇଲେ। ଘୁଞ୍ଚେଇବା ପରେ ଗୋଟେ ଦିନ ବର୍ଷା ହେଉଥିଲା ପ୍ରବଳ ଜୋରେ, ସେ ଜରି ପାଲ ଟାଣିକି ଘର ଟାଇପ୍ରେ ଆମେ କରିଥିଲୁ, ସେଇଠି ରୋଷେଇ କରିକି ଖାଉଥିଲୁ, ସେଇଠି ବି ରହୁଥିଲୁ। ଦୁନିଆ ଲୋକ ଦେଖିଛନ୍ତି, ଅଟୋବାଲାଠୁ ନେଇ ଦୋକାନ ବଜାର ସମସ୍ତେ ଜାଣିଛନ୍ତି। ତାପରେ ମୋତେ ସେ ଦୁଷ୍କର୍ମ କର ସେଦିନ ରାତିରେ ଦୁଷ୍କର୍ମ କଲେ ବର୍ଷା ରାତିରେ। ମୁଁ କହିଲି ଏମିତି କାହିଁକି କଲ? କହିଲା ହଁ, ମୁଁ କହିଲି ମୋ ସ୍ୱାମୀ ଅଛି, ତମେ ଏମିତି କାହିଁ କଲ, ମୋ ସ୍ୱାମୀ ମୋତେ ଆଉ ରଖିବନି। କହିଲା ନ ରଖିଲେ ମୁଁ ରଖିବି, ଛାଡ଼ି ଦେଉନୁ, ସେ କୋଡ଼ିଆ କାହିଁ ରଖିଛୁ। ମୁଁ କହିଲି ନା, ମୋ ସ୍ୱାମୀ ଅଛି, ତମେ ଏମିତି କଲ। ମୁଁ ବାଧ୍ୟରେ ଯାଇକି GRP ଥାନାରେ ଜଣେଇଲି, GRP ଥାନା ବୁଝିଲାନି, ପୁଣି ମହିଳା ଥାନାରେ ଜଣେଇଲି। ମହିଳା ଥାନାରେ ଜଣେଇଲା ପରେ ଥାନା ତାକୁ ଡକେଇଥିଲେ, ଡକେଇକି କିଛି ବୁଝାମଣା କଲେ, କହିଲେ ତୁ ତ ତାକୁ ରଖିଛୁ ରଖିଛୁ, ଏମିତି କେସ୍ ଖାଇବୁ ସେମିତି କେସ୍ କାହିଁ ଖାଇବୁ, ତାକୁ ରଖିଛୁ ରଖ। ସେଇଠୁ ବୁଝେଇଲା ଯେ ମୁଁ ପ୍ରତି ମାସରେ ଘର ଭଡ଼ା 2500 ଟଙ୍କା ଦେବି, 25 କିଲୋ ଚାଉଳ ଦେବି, ଘର ସଉଦା ବାବଦ 1000 ଟଙ୍କା ଦେବି କହିକି କହିଲା। ଆଉ 4 ମାସ ପର୍ଯ୍ୟନ୍ତ ମୋତେ କିଛି ଦେଲାନି। ସେଇ 4 ମାସ ପର୍ଯ୍ୟନ୍ତ ସାଲିଆ ସାହି ବାଜପେୟୀ ନଗରରେ ଘର ଭଡ଼ା ନେଇକି 2 ଜଣ ମିଶିକି ରହିଲୁ। ରହିଲା ପରେ ମୁଁ ଦୋକାନରେ ବି କାମ କରୁଥିଲି, କିଛି ଦିନ ଗଲେ ମୋତେ ଦୋକାନରୁ ବାହାର କରିଦେଲେ। ମୋ ଘରେ ଆସିକି ରହିଲେ ତୁ ଘରୁ ଆଉ ଯିବୁନି ବୋଲି କହିଲେ, ମୁଁ ଘରେ ରହିଲି। 5 ତାରିଖ ସୁଦ୍ଧା ମୋତେ ଘରକୁ ବାଜପେୟୀ ନଗର ପ୍ରମୋଦ ପ୍ରଧାନ ନା ତାଙ୍କର ନାୟକ, ତାଙ୍କ ଘରେ ଆମେ ଘର ଭଡ଼ା ନେଇକି ରହିଛୁ। ତାପରେ ରହିଲା ପରେ ସିଏ ମୋତେ 5 ତାରିଖ ଦିନ କହିଲେ ଭିତରେ ଭିତରେ ଝିଅ ଖୋଜିକି ବାହାହେବି ବୋଲି କହିକି ମୁଁ ପ୍ରତିବାଦ କଲି, ମୋ ଇଜ୍ଜତ ମୋତେ ନେଲ, ଆଉ କାହିଁକି ତୁମେ ବାହାହେବ। ତାପରେ ସିଏ ମୋତେ କହିଲେ ଆଉ ନୁଚେଇଲେ, ନୁଚେଇକି ମୋତେ 5 ତାରିଖ ଦିନ ନିସ୍ତୁକ ଭାବରେ ମାଡ଼ ମାରିଲେ। ମାଡ଼ ମାରିଲେ ମୋ ହାଡ଼କୁ କିଡ଼ିଙ୍କି ସାଇଜିରେ ମାଡ଼ ମାରିଛନ୍ତି। ମାଡ଼ ମାରିକି ତାପରେ ମୋତେ କୁଆଡ଼େ ଫେରାର ଦୁଷ୍କର୍ମ କଲେ, ପୁଣି ମାଡ଼ ମାରିକି ମୋ ସହିତ ଦୁଷ୍କର୍ମ କଲେ। ମୁଁ ପିସାର ଡାକିଲା କ'ଣ ଦୌଡ଼ିକି କୁଆଡ଼େ ପଳେଇ ଯାଇଥିଲେ 5 ତାରିଖରୁ, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖା ହେଇନଥିଲି। 3 ଦିନ ହେଲା 5 ତାରିଖରେ ମୋ ସହିତ ରେପ୍ କଲେ, ବାଡ଼େଇଲେ। 6 ତାରିଖରେ ମୁଁ ନୂଆପଲ୍ଲୀ ଥାନାରେ ଏଫ୍ଆଇଆର୍ ଦେଲି। 7 ତାରିଖରେ ମେଡ଼ିକାଲ ଟେଷ୍ଟ କଲେ, ମୋତେ ଡ୍ରେନ୍ ଟେଷ୍ଟ କରିକି ମୋତେ ରଖିଲେ। ତାପରେ ସିଏ ବାହୁଡ଼ା ଦିନ ତାଙ୍କ ଗାଁକୁ ଯାଇକି 10 ତାରିଖରେ କି 12 ତାରିଖରେ କହିପାରିବିନି ବିବାହ କରିଦେଲେ, ଫେସବୁକ୍ରେ ଫଟୋ ଛାଡ଼ିଲେ। ଫଟୋ ଛାଡ଼ିଲା କ'ଣ ମୁଁ ପୁଣି ଆସିକି ନୂଆପଲ୍ଲୀ ଥାନାରେ ଜଣେଇଲି ସେ ବାହା ହେଇକି ଫଟୋ ଛାଡ଼ୁଛି। ଆଉ ଆମ ସାର୍ କହିଲେ ଆଉ କିଛି ଅସୁବିଧା ନାହିଁ, ଯିଏ ବାହା ହେଇଥିବ ସିଏ ବି ଆସିବ, କିଛି ଅସୁବିଧା ନାହିଁ କହିଲା କ'ଣ ସାର୍ ମୋତେ ପ୍ରତିଶ୍ରୁତି ଦେଲେ। ଆଜି ଆମ ଡିପାର୍ଟମେଣ୍ଟ ପାଇଁ ମୁଁ ଜିତିଛି, ମୋ ଡିପାର୍ଟମେଣ୍ଟ ମୋ ପାଇଁ ବହୁତ କାମ କରିଛି, ପୋଲିସ ଡିପାର୍ଟମେଣ୍ଟ ନୂଆପଲ୍ଲୀ ଥାନା। ମୁଁ ଦାବି କରୁଛି ସିଏ ମୋ ଇଜ୍ଜତ ମୋତେ ନେଇଛି ଜବରଦସ୍ତି, ମୁଁ ତାକୁ ଜବରଦସ୍ତି ରଖିବି। ମୋ ବୟସ 35 ବର୍ଷ, ତା ବୟସ 30, ସିଏ ମୋ ସହିତ କାହିଁକି ଏମିତି କଲା? ମୋ ସ୍ୱାମୀ ତ ରଖିବନି, ଗୋଟେ ସ୍ତ୍ରୀ ସହିତ ରେପ୍ ହେଲା ପରେ ତା ସ୍ୱାମୀ ରଖିବ କି? ତାକୁ ରଖିବନି, ମୋର ଲାଷ୍ଟ ଉପାୟ ଆତ୍ମହତ୍ୟା, ନହେଲେ ସିଏ ମୋତେ ରଖିବ, ଜବରଦସ୍ତି ରଖିବ। ଯେମିତି ବିବାହ କରିଛି ମୋତେ କହିକି ବି ବିବାହ କରିନଥିଲା, ମୁଁ ଏବେ ମୋତେ ମୁଁ ଚାହୁଁଛି ସିଏ ମୋତେ ରଖିବ, ନହେଲେ ମୁଁ ତା ସ୍ତ୍ରୀ ପାଖରେ ଯାଇକି ତା ଘରେ ଜବରଦସ୍ତି ପଶିବି, ତା ଘରେ ପଶିକି ରହିବି। ମୁଁ ଚାହୁଁଛି ମୋତେ ଶଙ୍କର ଦରକାର। ଇଏ କ'ଣ ଦ୍ୱିତୀୟ ଟୁଙ୍ଗୁରୁ ବଳ ହେଲା ନା କ'ଣ? ସେ ଦ୍ୱିତୀୟ ଟୁଙ୍ଗୁରୁ ବଳ ଯଦି ହେଲା ମୁଁ ବି ବର୍ଷା ହେଇଗଲି। ସେଇଆ ମୋର ମିନତି କରିକି ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କର, ମୋତେ ଶଙ୍କର ଦରକାର। ଶଙ୍କର ନହେଲେ ମୁଁ ଆତ୍ମହତ୍ୟା କରିବି, ତା ଘରେ କରିବି, ନହେଲେ ଆଇନ ଆଗରେ ଆତ୍ମହତ୍ୟା କରିବି। ମିଡ଼ିଆ ଆଗରେ କହୁଛି ଯାହା କରିବି ସେଇଆ ନିହାତି ଭାବରେ ଗୋଟିଏ ଜିଦି ମୋର ଶଙ୍କର କର ଦେବା ଦରକାର, ମୁଁ ଦ୍ୱିତୀୟ ବର୍ଷା ବଳ ହେବି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଦେବେନ୍ଦ୍ରନାଥ ମଲ୍ଲିକଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।